ପଛରୁ ଭାରସାମ୍ୟ ହରେଇ ଗାଡ଼ି ମାଡ଼ିଗଲା ଆଙ୍କ ଗାଡ଼ି। ତାର ଏକମାତ୍ର କାରଣ ହେଉଛି ମାନସିକ ଅବସ୍ଥା ଭଲ ନାହିଁ ସେଠିକାର କର୍ମଚାରୀମାନଙ୍କର। ମୁଁ ଯେତିକି ଅନୁଭବ କଲି, ଆଜି ଅଳ୍ପକେ ବର୍ତ୍ତି ଯାଇଛି, କିନ୍ତୁ ଏ ଟ୍ରକ୍ ତଳକୁ ପଳେଇ ଆସିଥିଲା, ଆଉ ଯଦି 2 ଫୁଟ କିମ୍ବା 2 ଦାଖରେ ଯଦି ଆଗକୁ ଆଗେଇ ଯାଇଥାନ୍ତା, ତାହେଲେ ହୁଏତ ଆଜି ଆମେ ଗଣେଶ ପ୍ରସାଦକୁ ପାଇନଥାନ୍ତୁ। ମାଲିକଙ୍କ ସ୍ଥିତି ଯାହା, ସେ ପରିଚାଳକ ଜଣକ ତାଙ୍କରି ଅବସ୍ଥା ଠିକ୍ ସେଇ। ତେଣୁ ଭଙ୍ଗା ଫଳକୁ ମୁଣ୍ଡ ବୁଲା ସବୁଳ ପଡ଼ିଯାଇଛି। ତେଣୁ ଏସବୁ କ୍ଷେତ୍ରରେ କ'ଣ କରାଯାଏ ନା, ଷ୍ଟାଫ୍ ମାନଙ୍କର ପେମେଣ୍ଟ ପାଇନାହାନ୍ତି ବୋଲି ଆଜି ତାଙ୍କର ମାନସିକ ସ୍ଥିତି ଭଲ ନାହିଁ। ସେ ଯେଉଁ ଡ୍ରାଇଭର, ଯଦି ପାର୍ଟି ଆପଣଙ୍କର, ତାହେଲେ ଆପଣଙ୍କ ପାର୍ଟିରେ ଆପଣଙ୍କର କର୍ମଚାରୀ ସୁରକ୍ଷିତ ନାହାନ୍ତି ଆଉ ସୁସ୍ଥ ବି ନାହାନ୍ତି, ମାନସିକ ସ୍ଥିତି ବି ଭଲ ନାହିଁ। ତେଣୁ ଏଥିରୁ ଆପଣମାନେ ବିଚାର କରିନିଅନ୍ତୁ ଆପଣଙ୍କର ଯାତ୍ରା ପାର୍ଟି ମାଲିକ ହେବାର ଯୋଗ୍ୟତା ଅଛି କି ନାହିଁ। ଗତ ଷ୍ଟେଟମେଣ୍ଟରେ ମୁଁ ଦେଇଥିଲି ଯେ ତାଙ୍କର କୌଣସି ଗାଡ଼ିର କାଗଜପତ୍ର ଅପଡ଼େଟ୍ ନାହିଁ। ତ କ'ଣ କରୁଛି, କ'ଣ କରୁଛନ୍ତି, କ'ଣ କରୁଛନ୍ତି RTO sir, କ'ଣ କରୁଛନ୍ତି ଏମ୍ ସାର୍? ଶ୍ରୀଖଣ୍ଡି କ'ଣ ଟାର୍ଗେଟ୍? ଆସ ନା, ଆସନ୍ତୁ, ଆସନ୍ତୁ କର୍ଣ୍ଣ ଆସନ୍ତୁ। ଦୁର୍ଯ୍ୟୋଧନର ସାଥ ଦେଇଛନ୍ତି ଆପଣ, ଆଉ ରଥୀ, ସେ ରଥୀ ସହିତ ଲଢ଼େଇ କରିବେ। ଆଉ ଇଏ ଶ୍ରୀଖଣ୍ଡି କ'ଣ ଇଏ ଡାକରା ଦେବ ଶୀତଳ ଯୁଦ୍ଧ? ସାର୍, କ'ଣ କହିବେ? ଆଜି ଯେଉଁ ଆସିଲେ ଦେଖିଲେ ମେଡ଼ିକାଲ, ଗୋଟେ ଦୁଃଖଦ ଘଟଣା ଘଟିଯାଇଛି, କ'ଣ ଦେଖିଲେ, କ'ଣ କହିବେ ସେ ବିଷୟରେ? ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ମୁଁ ଧନ୍ୟବାଦ ଦେବି ଭଗବାନଙ୍କୁ ଯିଏକି ଯାହା ହଉ ଅଳ୍ପକେ ବର୍ତ୍ତି ଯାଇଛି ଏଇ ଗଣେଶ ପ୍ରସାଦ ସାହୁ ଏବଂ ତାଙ୍କ ବାପା ଏଇଠି ମୋ ପାଖରେ ଛିଡ଼ା ହେଇଛନ୍ତି। ଏ 2 ଜଣ ଯାକ ଆସିଥିଲେ ମେଡ଼ିକାଲକୁ, ମେଡ଼ିକାଲ ଟ୍ରିଟମେଣ୍ଟ ହେଇଯିବ ହେବା ପାଇଁ। କିନ୍ତୁ ଯାଉଥିବା ସମୟରେ ହଠାତ୍ ପଛରୁ ଭାରସାମ୍ୟ ହରେଇ ଗାଡ଼ି ମାଡ଼ିଗଲା ଆଙ୍କ ଗାଡ଼ି। ତାର ଏକମାତ୍ର କାରଣ ହେଉଛି ମାନସିକ ଅବସ୍ଥା ଭଲ ନାହିଁ ସେଠିକାର କର୍ମଚାରୀମାନଙ୍କର। ମୁଁ ଯେତିକି ଅନୁଭବ କଲି, ଆଜି ଅଳ୍ପକେ ବର୍ତ୍ତି ଯାଇଛି, କିନ୍ତୁ ଏ ଟ୍ରକ୍ ତଳକୁ ପଳେଇ ଆସିଥିଲା, ଆଉ ଯଦି 2 ଫୁଟ କିମ୍ବା 2 ଦାଖରେ ଯଦି ଆଗକୁ ଆଗେଇ ଯାଇଥାନ୍ତା, ତାହେଲେ ହୁଏତ ଆଜି ଆମେ ଗଣେଶ ପ୍ରସାଦକୁ ପାଇନଥାନ୍ତୁ। ତେଣୁ ଭଗବାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ଯାହା ହଉ ତାଙ୍କୁ ସେଭ୍ କରିଦେଇଛନ୍ତି। କିନ୍ତୁ ତାର ଯେଉଁ ଇଞ୍ଜୁରି ହେଇଛି, ଲେଫ୍ଟ ସାଇଡ଼୍ ଇଞ୍ଜୁରି ହେଇଛି, ସେ ଲେଫ୍ଟ ସାଇଡ଼୍ ଇଞ୍ଜୁରି କେତେ ଦିନ ଯିବ, ତାର କ'ଣ ମାଡ଼ ହେଇଛି? ଆକ୍ଚୁଆଲି ମୁଁ ଯେତିକି ଦେଖିଲି, ତାର ହାଡ଼ ଯଦିଓ କିଛି ହେଇନାହିଁ, କିନ୍ତୁ ତାର ଭେନ୍ କ'ଣ ହେଇଛି, ଏଗୁଡ଼ା ସବୁ ପୁଣି ଡକ୍ଟର ଚେକଅପ୍ କଲା ପରେ। ସାର୍, ଗୋଟେ କଥା ଦେଖିବେ, ଆପଣ ଗୋଟେ ଏବେ କହିଲେ କି ମାନସିକ ତାଙ୍କର ସ୍ଥିତି ଭଲ ନାହିଁ, କାହିଁକି, କ'ଣ ପାଇଁ ତାଙ୍କର ମାନସିକ ସ୍ଥିତି ଭଲ ନାହିଁ? ଆଜ୍ଞା, ସେଠି ଯେଉଁଠି ଏଇଟା ଗୋଟେ କଥାର ଅଛି, ଭଙ୍ଗା ପୋଳକୁ ମୁଣ୍ଡ ବୁଲା ଶୌଳ। ମାଲିକଙ୍କ ସ୍ଥିତି ଯାହା, ସେ ପରିଚାଳକ ଜଣକ ତାଙ୍କରି ଅବସ୍ଥା ଠିକ୍ ସେଇ। ତେଣୁ ଭଙ୍ଗା ପୋଳକୁ ମୁଣ୍ଡ ବୁଲା ଶୌଳ ପଡ଼ିଯାଇଛି। ତେଣୁ ଏସବୁ କ୍ଷେତ୍ରରେ କ'ଣ କରାଯାଏ ନା, ଷ୍ଟାଫ୍ ମାନଙ୍କର ପେମେଣ୍ଟ ପାଇନାହାନ୍ତି ବୋଲି ଆଜି ତାଙ୍କର ମାନସିକ ସ୍ଥିତି ଭଲ ନାହିଁ। ସେ ଯେଉଁ ଡ୍ରାଇଭର, ଗୋଟେ ଡ୍ରାଇଭର ଆଜି ସେ ବି ମୋ ପାଖକୁ ଭିଡ଼ିଓ କରି ପଠାଇଛନ୍ତି, ଆପଣ ସୋସିଆଲ ମିଡ଼ିଆରେ ଚାଲିଛି। ତାର ହେଉଛି ମାନସିକ ଅବସ୍ଥା ଭଲ ନାହିଁ, ତାର 5-6 ମାସର ଦରମା ପାଇନାହିଁ। ତେଣୁ ଏସବୁ କେବଳ ଭୁଲ ହେଉଛି ପ୍ରଯୋଜନ। ଯଦି ପାର୍ଟି ଆପଣଙ୍କର, ତାହେଲେ ଆପଣଙ୍କ ପାର୍ଟିରେ ଆପଣଙ୍କର କର୍ମଚାରୀ ସୁରକ୍ଷିତ ନାହାନ୍ତି ଆଉ ସୁସ୍ଥ ବି ନାହାନ୍ତି, ମାନସିକ ସ୍ଥିତି ବି ଭଲ ନାହିଁ। ତେଣୁ ଏଥିରୁ ଆପଣମାନେ ବିଚାର କରିନିଅନ୍ତୁ ଆପଣଙ୍କର ଯାତ୍ରା ପାର୍ଟି ମାଲିକ ହେବାର ଯୋଗ୍ୟତା ଅଛି କି ନାହିଁ। ଆଉ ଗୋଟେ କଥା ଦେଖିବା, ଯିଏକି ପରିଚାଳକ ମହୋଦୟ ଥିଲେ, ପିଲାକୁ ଆଣି ମେଡ଼ିକାଲ ଛାଡ଼ି ଦେଇ ପଳେଇଛନ୍ତି। ଆଜ୍ଞା, ହୃଦୟ ବିଦାରକ ଦୃଶ୍ୟ, ଆପଣ କ'ଣ କହିବେ ସେ ବିଷୟରେ? ଆଜ୍ଞା, ତାଙ୍କର ମାନବିକତା ନାହିଁ, ମାନବିକତା ନାହିଁ ଯେ କି ଗୋଟେ ପିଲାକୁ ଆଣି। ପୁଣି ଗଣେଶ ପ୍ରସାଦ ସାହୁର ବୟସ କେତେ? 11 ବୟସ ଛୁଆଟାକୁ ଆଣିକି ତାକୁ ଛାଡ଼ି ଦେଇକି ପଳେଇଲେ, ତାର ଅବସ୍ଥା କ'ଣ, କ'ଣ ସ୍ଥିତି ନାହିଁ। ଆସିଲେ କମ୍ପନସେସନ୍ ଦେବାକୁ ପଡ଼ିବ, ଆସିଲେ ହୁଏତ ଏଠି ମୋତେ ବାନ୍ଧି ପକାଇ ପାରନ୍ତି, କାହିଁକିନା ଚୋର ମନ ଚୋର ଗଣ୍ଠିର। ତେଣୁ ଏଥିରେ ନିବୃତ୍ତ ରୁହନ୍ତୁ ଆଜ୍ଞା। ଆପଣଙ୍କର ଷ୍ଟାଫଙ୍କର ସବୁ ଅବସ୍ଥା ଭଲ କରିଦିଅନ୍ତୁ, ତାଙ୍କ ମାନସିକ ସ୍ଥିତି ଭଲ ରହିବ। ଏମିତି ମାନସିକ ସ୍ଥିତି ଭଲ ନ ରହିଲେ ଏଇଭଳିଆ ଯାତାୟାତ ଲୋକଙ୍କର ମଧ୍ୟ ଶିକାର ହେବେ ଆପଣଙ୍କ ଜରିଆରେ। ତାପରେ ଗତ ଷ୍ଟେଟମେଣ୍ଟରେ ମୁଁ ଦେଇଥିଲି ଯେ ତାଙ୍କର କୌଣସି ଗାଡ଼ିର କାଗଜପତ୍ର ଅପଡ଼େଟ୍ ନାହିଁ। ତ କ'ଣ କରୁଛି, କ'ଣ କରୁଛନ୍ତି, କ'ଣ କରୁଛନ୍ତି RTO sir, କ'ଣ କରୁଛନ୍ତି ଏମ୍ ସାର୍? ତ ଦେଖନ୍ତୁ ନା କାହିଁକି ନାହିଁ, ତାଙ୍କର କୌଣସି ଗାଡ଼ିର ନାହିଁ ବୋଲିକି ମୁଁ ଯେତିକି ଜାଣିଲି। ବଡ଼ ବଡ଼ କଥା କହୁଛନ୍ତି ଆସି ପ୍ଲାଟଫର୍ମରେ, କିନ୍ତୁ ନିଜ ଘର ଅସମ୍ଭାଳ। ଆଜି ଘର ସମ୍ଭାଳି ଦିଅ ବାସ୍, ତାପରେ ସମସ୍ତେ ଖୁସି ରହିବେ, ଓଡ଼ିଶାବାସୀ ଖୁସି ରହିବେ, ଆଉ ତାପରେ ସେଠି ଯେଉଁ କଳାକାର କର୍ମଚାରୀ ରହିଛନ୍ତି ସେମାନେ ଖୁସି ରହିବେ। ଆଉ ପରିଚାଳକ ମହୋଦୟ, ଆପଣ ଯେଉଁଠି ଯଦି ମୋତେ ଶୁଣିପାରୁଛନ୍ତି, ଆସନ୍ତୁ। ମେଡ଼ିକାଲ ଆସି ସେ ଛୁଆକୁ ଦେଖନ୍ତୁ ଏବଂ ଡକ୍ଟରଙ୍କ ସହିତ ଯୋଗାଯୋଗ କରନ୍ତୁ କ'ଣ ଅବସ୍ଥା ତା'ର। ଆଉ ଯଦି ତା'ର କିଛି ହେଇଥାଏ ତାହେଲେ ଦାୟୀ ହେବେ ଆପଣ, ସାରା ଜୀବନ ପୋଷିବେ ଆପଣ। ଆଉ ଗୋଟେ କଥା ଦେଖିବା କି ଆପଣଙ୍କୁ ସବୁବେଳେ ସେ କହିଛନ୍ତି କି ମୋ କଥାରେ ବାପି ପଣ୍ଡା ମୁଣ୍ଡ ପୁରଉଛନ୍ତି ବୋଲି ତାଙ୍କ ସହିତ ମୋର ଶୀତଳ ଯୁଦ୍ଧ ହେବ। ଆପଣ ମଧ୍ୟ ଏଇ କେସ୍ରେ ଆସି ମୁଣ୍ଡ ପୁରେଇଲେ, ଆପଣ ଭାବିପାରୁଛନ୍ତି ପୁଣି ଥରେ ଆପଣଙ୍କୁ ସେ ଟାର୍ଗେଟ୍ କରିବେ ବୋଲି? ଶ୍ରୀଖଣ୍ଡୀ କ'ଣ ଟାର୍ଗେଟ୍? ଆସନ୍ତୁ ଆସନ୍ତୁ, କର୍ଣ୍ଣ ଆସନ୍ତୁ, ଦୁର୍ଯ୍ୟୋଧନର ସାଥ ଦେଇଛନ୍ତି ଆପଣ। ଆଉ ରଥୀ, ସେ ରଥୀ ସହିତ ଲଢ଼େଇ କରିବେ। ଆଉ ଇଏ ଶ୍ରୀଖଣ୍ଡୀ କ'ଣ ଇଏ ଡାକରା ଦେବ ଶୀତଳ ଯୁଦ୍ଧ? କେବଳ ଇଏ ହେଉଛି ତାର ଶବ୍ଦ ନୁହେଁ, ଇଏ ହେଉଛି ଅନ୍ୟ କାହାର ଶବ୍ଦ। ମୋତେ ଯାହା ଅନୁଭବ ହେଉଛି, କାରଣ ତାଙ୍କର ଆଟିଚ୍ୟୁଡ଼୍ ଏଇଆ। ତାଙ୍କର ଅତୀତର ଘଟିଯାଇଥିବା ଘଟଣା ମଧ୍ୟ ଯଦି ଆମେ ନଜରକୁ ଆଣିବା ତାହେଲେ ତାଙ୍କର ଭାବ ହେଲା ନକାରାତ୍ମକ। ତେଣୁ ସେ ମନୋଭାବ ଛାଡ଼ି ମୋତେ ଆପଣ ମାରିଦିଅନ୍ତୁ, ହାଣି ଦିଅନ୍ତୁ, କାଟି ଦିଅନ୍ତୁ, ଯାହା କରିବାର ଅଛି କରନ୍ତୁ, କିନ୍ତୁ ବାପି ପଣ୍ଡା କଳାକାର ଏବଂ କର୍ମଚାରୀଙ୍କୁ ନ୍ୟାୟ ନ ଦେଇ କେବେ ଶାନ୍ତିରେ ବସିବ ନାହିଁ। ଜୟ। ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି। Shri Sanjeevani pain relief oil, हर दर्द को समझे, रखे सबका ख्याल।